ନମସ୍କାର, ମୁଁ ସତ୍ୟଭାମା ରଥ, କଟକର ଜଣେ ବାସିନ୍ଦା। ଦିଲ୍ଲୀ ନିଜାମୁଦ୍ଦିନ ଘଟଣା ଗଣମାଧ୍ୟମକୁ ଆସିଲା ପରେ ଦୁଇ ସମ୍ପ୍ରଦାୟର କିଛି କଟ୍ଟରବାଦୀ ଲୋକ ପରସ୍ପରକୁ ଅସଭ୍ୟ ଭାଷା ବ୍ୟବହାର କରି ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ କମେଣ୍ଟ ପୋଷ୍ଟ କରୁଛନ୍ତି। ଏହି ଭୟାବହ ପରିସ୍ଥିତି ଭିତରେ ଧର୍ମକୁ ମହାମାରୀ ସହିତ ଯୋଡ଼ିକିନା ଏକ ଗନ୍ଦା, ଅତି ଖରାପ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି କି ଆମେ ଲକଡାଉନରେ ଅଛୁ, ଆମ ମାନବିକତା ଲକଡାଉନରେ ନାହିଁ। ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ କି ଯେଉଁମାନେ ଓଡ଼ିଶାରୁ ବା ଦେଶର ବିଭିନ୍ନ ପ୍ରାନ୍ତରୁ ଦିଲ୍ଲୀ ନିଜାମୁଦ୍ଦିନ ଯାଇଥିଲେ, ସେମାନେ କ'ଣ ଏଇଆ ମନୋଭାବ ନେଇକିନା ଯାଇଥିଲେ କି ଆମେ ଫେରିଲା ବେଳେ ସାଙ୍ଗରେ କୋରୋନା ଭଳିଆ ମହାମାରୀ ବା କୋରୋନା ରୋଗକୁ ସାଙ୍ଗରେ ନେଇକିନା ଆସିବା? ନା, ସେମାନେ ଯେମିତି ହିନ୍ଦୁମାନେ ଯାଆନ୍ତି, ଆମେ ଆପଣ ଯାଉ ଗୋଟେ ଧାର୍ମିକ ସ୍ଥଳ ବା ଧାର୍ମିକ ସଭା, ଯେମିତି ଆମେ ହିନ୍ଦୁମାନେ ଯାଉ ବୈଷ୍ଣବୀ ଦେବୀ ହଉ, ଋଷିକେଶ ହଉ, ହରିଦ୍ୱାର ହଉ, ସେଇ ମୁସଲିମ ଭାଇମାନେ ସେମିତି ତାଙ୍କର ନିଜର ଗୋଟେ ଧାର୍ମିକ ସ୍ଥଳ ବା ଧାର୍ମିକ ସଭାକୁ ଆଟେଣ୍ଡ କରିବାକୁ ଯାଇଥିଲେ। ଏବଂ ସେଠାରେ ତାଙ୍କ ସାଙ୍ଗରେ କ'ଣ ହେଲା? ବିଭିନ୍ନ ପ୍ରାନ୍ତରୁ, ଦେଶର, ପୃଥିବୀର ବିଭିନ୍ନ ପ୍ରାନ୍ତରୁ ସେଠାରେ ଲୋକ ଆସିଥିଲେ, ଯୋଗ ଦେଇଥିଲେ, ଯେଉଁମାନେ କି କୋରୋନା ଇନଫେକ୍ଟେଡ଼ ଥିଲେ ଏବଂ ଆମ ମୁସଲିମ ଭାଇମାନେ ମଧ୍ୟ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କୋରୋନା ଇନଫେକ୍ଟେଡ଼ ହେଇଥିଲେ। ଏବଂ ସେହି ସମୟ ଭିତରେ ଆମ ଭାରତ ସରକାର ଏବଂ ଓଡ଼ିଶା ସରକାର କୋରୋନା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଲକଡାଉନ୍, ସେଲ୍ଫ କ୍ୱାରେଣ୍ଟାଇନ୍ କରିବା ବା ପବ୍ଲିକ୍ କର୍ଫ୍ୟୁ ଇତ୍ୟାଦି ଜାରି ହେଇଥିଲା ଏବଂ ସେହି ପରିସ୍ଥିତି ମଧ୍ୟରେ ହିଁ ସେମାନେ ନିଜ ନିଜ ଘରକୁ ଫେରିଥିଲେ। ଏ ଯାହା ବି ପରିସ୍ଥିତି ଏବେ ସୃଷ୍ଟି ହେଇଛି, ଏଇ ସବୁ ପରିସ୍ଥିତି ଆମ ପାଇଁ ପ୍ରଥମ, ନୂଆ। ଆମେ କେବେ ଆଗରୁ କଳନା ବି କରିନଥିଲୁ ଆମକୁ ଏମିତି ଗୋଟେ ସିଚୁଏସନ୍ ବା ମହାମାରୀର ସାମ୍ନା କରିବାକୁ ପଡ଼ିବ, ଆମେ ଏମିତି ଲକଡାଉନ୍ ହେଇକିନା ରହିବା। ସେମାନଙ୍କ ପାଇଁ ମଧ୍ୟ ସେସବୁ ନୂଆ ହିଁ ଥିଲା। ଯେତେବେଳେ ସେମାନେ ସେଠି ଥିଲେ ବା ସେମାନେ ସେଠୁ ଫେରିଥିଲେ, ଯେମିତି ଆମେ ଇନିସିଆଲ୍ ଷ୍ଟେଜ୍ରେ ଏତେ ସଚେତନ ନଥିଲୁ କୋରୋନା ପ୍ରତି, ସେମିତି ସେମାନେ ବି ସଚେତନ ନଥିଲେ। ଆଉ ଆମେ ସମସ୍ତେ ଜାଣିଛୁ, ସେମାନେ ନିଜେ ବି ଜାଣିନଥିଲେ କି ସେମାନେ କୋରୋନା ଇନଫେକ୍ଟେଡ଼ ଥିଲେ କି ନଥିଲେ, କାରଣ ଏହା ଜଣାପଡ଼ିବା ପାଇଁ 14 ଡେଜ୍ ସମୟ ଲାଗେ। 14 ଡେଜ୍ ପରେ ଯାଇକିନା ତା'ର ଲକ୍ଷଣ ଆରମ୍ଭ ହୁଏ। ସେମାନେ ମଧ୍ୟ ସେମିତି କିଛି ଜାଣିନଥିଲେ। ଯେତେବେଳେ ସେମାନେ ରିଟର୍ଣ୍ଣ ଫେରିଥିଲେ ଗୃହକୁ, ଏଇ ନ୍ୟୁଜ୍ ଚାରିଆଡ଼େ ବ୍ୟାପି ଯାଇଥିଲା। କେତେକ ଗଣମାଧ୍ୟମ ସିଏ ପଲିଟିକାଲ ପାର୍ଟିର ହେଲ୍ପ ନେଇକିନା ହଉ, ସହଯୋଗ ପାଇକିନା ହଉ, ସେମାନଙ୍କୁ ଅପରାଧୀ, ଦେଶଦ୍ରୋହୀ ବା ଆରୋପ ପ୍ରତ୍ୟାରୋପ କରିବା ଆରମ୍ଭ କରିଦେଇଥିଲେ। ମୁଁ ଏତିକି କହିବାକୁ ଚାହୁଁଛି ଆପଣଙ୍କୁ କି ଆପଣଙ୍କ ପରିବାରରେ ଯଦି କୌଣସି ସଦସ୍ୟ ରୋଗାଗ୍ରସ୍ତ ଅଛି ବା ଆଗକୁ ରୋଗରେ ପଡ଼ିବାକୁ ଯାଉଛି, ଆମେମାନେ ଜାଣିଛୁ ତ ଆମର କର୍ତ୍ତବ୍ୟ କ'ଣ? ଆମେ ତା ସାଙ୍ଗରେ ଛିଡ଼ା ହେବା, ତାକୁ ସଚେତନ କରେଇବା, ତାକୁ ସାହସ ଦେବା। କିନ୍ତୁ ଆମେ ସେଇଆ କରିନଥିଲେ। ତାଙ୍କ ସାଙ୍ଗରେ ତାଙ୍କୁ ଆହୁରି ଡରେଇଥିଲେ। ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଧାର୍ମିକ ଚିନ୍ତାଧାରାକୁ ଆମେ ଦେଶଦ୍ରୋହୀ ଚିନ୍ତାଧାରାରେ ବଦଳେଇଥିଲେ। ଆମେ ତାଙ୍କୁ ଆରୋପ ଲଗେଇଥିଲେ କି ତୁମେ ଦେଶଦ୍ରୋହୀ, କୋରୋନାକୁ ବ୍ୟାପଉଛ ବା ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ଆମ ମନସ୍ଥିତି ଏତେ ଖରାପ ହେଇଯାଇଥିଲା, ଆମେ ଏତେ ଆମେମାନେ ଯେତେକ ଗଣମାଧ୍ୟମ ହିନ୍ଦୁ ମୁସଲିମ ବା ଏଇ କୋରୋନା ମହାମାରୀକୁ ଆଉ ଧର୍ମକୁ ସାଙ୍ଗରେ ଯୋଡ଼ିକିନା ରାଜନୀତି କରୁଛନ୍ତି, ସେମାନେ ଏତେ ଖରାପ ରାଜନୀତି କରିବାକୁ ଓହରି ଆସିଥିଲେ କି ତାଙ୍କ ଧାର୍ମିକ ଚିନ୍ତାଧାରାକୁ ସେମାନେ ନ ବୁଝିକିନା ସେମାନଙ୍କୁ ଗୋଟେ ଦେଶଦ୍ରୋହୀର ଆଖ୍ୟା ଦେଇ ଦେଇଥିଲେ। ତାପରେ ସେମାନେ ଯେତେବେଳେ ଏଠିକି ଫେରିଥିଲେ, ସେମାନେ ସେଇ ଟାଇପ୍ର ରିଆକ୍ସନ୍ ବି ଦେଇଥିଲେ, ଡରି ଯାଇଥିଲେ ଏବଂ ତାଙ୍କର ରିଆକ୍ସନ୍ ବି ସେଇ ଟାଇପ୍ର ହିଁ ଥିଲା। ଆମ ଓଡ଼ିଶାରୁ 28 ଜଣ ଲୋକ ଦିଲ୍ଲୀର ନିଜାମୁଦ୍ଦିନ ଯାଇଥିଲେ। ସରକାରୀ ସୂଚନା ଅନୁଯାୟୀ ଆମ ଓଡ଼ିଶାରୁ 28 ଜଣ ଲୋକ ଯାଇଥିଲେ ଏବଂ ମୁଁ ଧନ୍ୟବାଦ ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ପଟ୍ଟନାୟକ ସାର୍ଙ୍କୁ। ସେ ନିବେଦନ କରିଥିଲେ କି ଯେଉଁମାନେ ବି ଯେଉଁ 28 ଜଣ ଦିଲ୍ଲୀ ନିଜାମୁଦ୍ଦିନ ଯାଇଥିଲେ, ସେମାନେ ନିଜର ନାଁ 104ରେ ଫୋନ୍ କରିକିନା ପଞ୍ଜୀକୃତ କରନ୍ତୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକିନା କି 42 ଜଣ ମୁସଲିମ ଭାଇ 104ରେ ଫୋନ୍ କରିକିନା ନିଜକୁ ପଞ୍ଜୀକୃତ କରିଥିଲେ। ଏବଂ ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ଆମ ଓଡ଼ିଶାର ଗଣମାଧ୍ୟମକୁ। ସେମାନେ ଏ ହିନ୍ଦୁ ମୁସଲିମକୁ ନେଇକିନା କୌଣସି ରାଜନୀତି କରିକିନା ନ୍ୟୁଜ୍ ଦେଖେଇ ନାହାନ୍ତି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କି ଆମ ଓଡ଼ିଶାରେ ଏଇ ପ୍ରକାର ଭୟାବହ ପରିସ୍ଥିତି ମଧ୍ୟରେ ଏସବୁ ଘୃଣ୍ୟ ରାଜନୀତି କରିକିନା ଡିଷ୍ଟର୍ବାନ୍ସ କରିନାହାନ୍ତି। ଯେଉଁମାନେ ଏଇ ପ୍ରକାର ସାମ୍ପ୍ରଦାୟିକତା ସୋସିଆଲ ମିଡ଼ିଆରେ ବ୍ୟାପଉଛନ୍ତି ବା କହୁଛନ୍ତି ବା ଗାଳି ଗୁଲଜ କରୁଛନ୍ତି, ସେମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଓଡ଼ିଶାରେ ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ଓଡ଼ିଶା ସାମ୍ପ୍ରଦାୟିକତା ରାଜ୍ୟ ନୁହେଁ। ଆଉ ରହିଲା କୋରୋନା କଥା, କୋରୋନା ଆଜି ନାହିଁ ତ କାଲି ନିଶ୍ଚୟ ପଳେଇବ। ତା'ର ଭ୍ୟାକ୍ସିନ୍ ଆସିଯିବ, ତା'ର ନିରାକରଣ ଆସିଯିବ, ସେ ପଳେଇବ। କିନ୍ତୁ ଯେଉଁ ମନୋବୃତ୍ତି ଆମେ ନେଇକିନା ଆମ ଦେଶ ସାରା ବ୍ୟାପଉଛେ ହିନ୍ଦୁ ମୁସଲିମ, ଯେଉଁଥିପାଇଁ କି ଆମ ଦେଶ ପ୍ରଗତି ବି କରିପାରୁନି, ଅନ୍ୟ ଦେଶ ପ୍ରଗତି କରି ଚାଲିଛି, ତା'ର କୌଣସି ସମାଧାନ ନାହିଁ। ତା'ର କୌଣସି କେବେ ଭ୍ୟାକ୍ସିନ୍ ଆସିବନି। ଆମ ନିଜକୁ ହିଁ ସୁଧାରିବାକୁ ପଡ଼ିବ। ଆଉ ରହିଲା ଓଡ଼ିଶା କଥା, ଆମେ ଜଗନ୍ନାଥ ସଂସ୍କୃତିକୁ ମାନୁ, ସେଥିପାଇଁ ଆମେ ଭକ୍ତ ସାଲବେଗଙ୍କୁ ବି ଭୁଲିବା କଥା ନୁହେଁ। ଆଉ ଯେହେତୁ ହିନ୍ଦୁ ହିସାବରେ ମୁଁ ଏତିକି କହିବି, ଆଜ୍ ଅ ହିନ୍ଦୁ ଆମେ ରାମଙ୍କୁ ବି ଅନୁସରଣ କରୁ। ଆଉ ରାମଙ୍କ ନୀତି ଅନୁସାରେ ରାମ କହିଛନ୍ତି "ବସୁଧୈବ କୁଟୁମ୍ବକମ୍"। ତା ଅର୍ଥ ଆମ ଦେଶର ପ୍ରତ୍ୟେକ ସଦସ୍ୟ, ଆମ ଦେଶର ଦେଶବାସୀ ସମସ୍ତେ ଆମ ପରିବାରର ଗୋଟେ ଗୋଟେ ସଦସ୍ୟ ଏବଂ ଆମେ ସେଇ ସବୁ ପରିବାରର ସଦସ୍ୟଙ୍କୁ ନେଇକିନା ହିଁ ଆଗକୁ ବଢ଼ିବା ଏବଂ ଏଇ କୋରୋନା ମହାମାରୀ ସାଙ୍ଗରେ ଲଢ଼ିବା ଏବଂ ଜିତିବା ମଧ୍ୟ। ଆଉ ରହିଲା କଟକବାସୀ ହିସାବରେ, କଟକକୁ ମୁଁ ଏତିକି କହିବାକୁ ଚାହୁଁଛି କଟକବାସୀଙ୍କୁ, କଟକ ଏକ ଐତିହାସିକ ସହର, ଏକ ଭାଇଚାରାର ସହର। ଏଠାରେ ହିନ୍ଦୁମାନେ ଇଦ ପାଳନ କରନ୍ତି ଏବଂ ମୁସଲିମମାନେ ଦଶହରା ପାଳନ କରନ୍ତି ଏବଂ ସେଇ ଭାଇଚାରାକୁ ବଳ କରିକି ଆମେ ଏ ମହାମାରୀ ସାଙ୍ଗରେ ଲଢ଼ିବା ଏବଂ ଜିତିବା ମଧ୍ୟ। ନମସ୍କାର। ଘରେ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଜୟ ଜଗନ୍ନାଥ, ଜୟ କଟକ ଚଣ୍ଡୀ।